ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଶା ମିରରର ମୁଖ୍ୟ ହେଡ଼ଲାଇନ୍ସକୁ। କଟକ ହିଂସାକାଣ୍ଡ ଓ କର୍ଫ୍ୟୁକୁ ନେଇକି ବର୍ତ୍ତମାନ ସରକାର 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରିଛନ୍ତି। କଟକରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା ପରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ପୋଲିସ ଏହି ଘଟଣାରେ ପୋଲିସ ଉପରେ ଏବଂ ହିଂସା ସୃଷ୍ଟି କରିଥିବାରୁ ପୋଲିସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତିନୋଟି ମାମଲା ରୁଜୁ କରି ଆଠ ଜଣଙ୍କୁ ଗିରଫ କରିଛନ୍ତି। ଏହାକୁ ନେଇକି ବିଭିନ୍ନ ରାଜନୈତିକ ମହଲରେ ପ୍ରତିକ୍ରିୟା ଆସିଛି। ବିରୋଧୀ ଦଳମାନେ ଶାସକ ବିଜେପିକୁ ଧ୍ରୁବୀକରଣ ପାଇଁ ହିଂସା ଉସ୍କାଉଥିବା ଅଭିଯୋଗ କରିଛନ୍ତି। ଏହା ମଧ୍ୟରେ ଶାନ୍ତି ପାଇଁ ମଧ୍ୟ ଅପିଲ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଉଭୟ ସହରର ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାକୁ ଜନସାଧାରଣଙ୍କୁ ଏବଂ ବିଶେଷ କରି କଟକବାସୀଙ୍କୁ ନିବେଦନ କରିଛନ୍ତି। ଏବେ ବି ପୋଲିସ ନିଯୁକ୍ତି ଦୁର୍ନୀତିକୁ ନେଇକି ରାଜନୈତିକ ବାତାବରଣ ଉଷ୍ମ ରହିଛି। ପୋଲିସ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ନିଯୁକ୍ତି ଦୁର୍ନୀତି ଏବେ ମଧ୍ୟ ଏକ ପ୍ରମୁଖ ରାଜନୈତିକ ବିବାଦର ବିଷୟ ହୋଇ ରହିଅଛି। ବିଜୁ ଜନତା ଦଳ ସିବିଆଇ ତଦନ୍ତ ଦାବି କରିବା ସହ ବର୍ତ୍ତମାନର ବିଜେପି ସରକାରର ସମ୍ପୃକ୍ତି ଥିବା ଅଭିଯୋଗ କରିଛି ଏବଂ ପଞ୍ଚାୟତ ନିୟମ ପରିବର୍ତ୍ତନର ସମାଲୋଚନା ଶିକାର ହୋଇଛି ବିଜେପି। ପଞ୍ଚାୟତ ପାଇଁ ନୂତନ ନିୟମକୁ ସମାଲୋଚନା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାରକୁ ବିଜେଡି ଏବଂ କଂଗ୍ରେସ। ବିଜେଡି ଅଭିଯୋଗ କରିଛି ଯେ ବିଜେପି ସରକାର ଏହି ସଂଶୋଧନ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ହ୍ରାସ କରିବା ପାଇଁ ଏହା ଏକ ରାଜନୈତିକ ସୁଚିନ୍ତିତ ଷଡ଼ଯନ୍ତ୍ର। ଗତକାଲି ରାତି 10ଟାରେ ଓଡ଼ିଶା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବିଜେପିର ବରିଷ୍ଠ ନେତା ପିତବାସ ପଣ୍ଡାଙ୍କ ଘର ସାମ୍ନାରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଶ୍ରୀଯୁକ୍ତ ପିତବାସ ପଣ୍ଡାଙ୍କୁ ତତ୍କ୍ଷଣାତ୍ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଏହି ଘଟଣା ସାରା ଓଡ଼ିଶାରେ ଏକ ରାଜନୈତିକ ହଟଚମଟ ସୃଷ୍ଟି କରିଛି, କାରଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପିତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆସିବା ଆମେ ସେଇ ନୂଆପଡ଼ା ସଂଶ୍ଳିଷ୍ଟ ଖବରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅକ୍ଟୋବର 6, 2025ରେ ନୂଆପଡ଼ା ଜିଲ୍ଲା ପାଇଁ 1100 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ଘୋଷଣା ନୂଆପଡ଼ା ବିଧାନସଭା ଉପନିର୍ବାଚନର ଠିକ୍ ପୂର୍ବରୁ ହେଇଛି। ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଭିତରେ ରହିଛି ଖଡ଼ିଆର ରୋଡକୁ ମ୍ୟୁନିସିପାଲିଟି ଏବଂ କୋମନା ଓ ସିନାପାଲିକୁ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏନ୍ଏସି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇରିଗେସନ ପ୍ରୋଜେକ୍ଟ ବା ଜଳସେଚନ ପ୍ରକଳ୍ପ, କୃଷିର ବିକାଶ ପାଇଁ 802 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂତନ ପ୍ରୋଜେକ୍ଟ ହିସାବରେ 159 କୋଟି ଟଙ୍କାର 39ଟି ନୂତନ ପ୍ରକଳ୍ପ ପାଇଁ ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ 64 କୋଟି ଟଙ୍କା ମୂଲ୍ୟର 109ଟି ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟର ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା ଜିଲ୍ଲାର ସିନାପଲ୍ଲୀ ଓ କୋମନା ଏବଂ ବୋଡେନ ତହସିଲର ଏହି ସେବା ଆରମ୍ଭ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାଣିପାଗ ସମ୍ପର୍କିତ ଖବର। ଆଜି ଅର୍ଥାତ୍ ମଙ୍ଗଳବାର ଓଡ଼ିଶାରେ ସର୍ବବ୍ୟାପୀ ବର୍ଷା, ଝଡ଼ ପବନ ଏବଂ ବଜ୍ରପାତର ସମ୍ଭାବନା ଅଛି, ଯେଉଁଥିପାଇଁ ଅନେକ ଜିଲ୍ଲା ପାଇଁ ହଳଦିଆ ସତର୍କ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କାର ପୂର୍ଣ୍ଣ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର କିଛି କିଛି ସ୍ଥାନରେ ହାଲୁକା ବା ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରର ଅବସ୍ଥା ମଧ୍ୟମରୁ ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳକୁ ଯିବାକୁ ବାରଣ କରାଯାଇଛି। ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ସତର୍କ ସୂଚନା କରାଯାଇଛି। ନିମ୍ନଲିଖିତ ଜିଲ୍ଲାଗୁଡ଼ିକ, ସେଥିରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏବଂ କଟକ ରହିଛି। ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏହିପରି ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ଓଡ଼ିଶା ପାଇଁ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ପାଇଁ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆପଣମାନେ ଓଡ଼ିଶା ମିରରର ଏଇଭଳି ହେଡ଼ଲାଇନ୍ସ ଦେଖିବା ପାଇଁ, ଶୁଣିବା ପାଇଁ ଆମର ଚ୍ୟାନେଲ୍ ଦ ଓଡ଼ିଶା ମିରରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।